ସେମିତି କଣ୍ଠ ସୁବର୍ଣ୍ଣ ବାହୁଟି ସ୍ୱାମୀର ପାଦ। ଆଉ ସିଆଡ଼କୁ ଆପଣମାନଙ୍କୁ ନେବି ନାହିଁ। ଜଣେ ନାରୀ ସିନ୍ଦୁର ଆଗ ଲଗେଇଥିଲା ବୋଲି ସେଇଥିଲାଗି ଆଜି ପର୍ଯ୍ୟନ୍ତ ଆମେ ସିନ୍ଦୁର ସବୁ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ନାରୀମାନେ ଲଗାନ୍ତି। ମୁଁ ଯୋଉ କାହାଣୀଟି ଉତ୍ଥାପନ କରିଛି କାହାଣୀ ମୋର ପୂର୍ଣ୍ଣାଙ୍ଗ ହବ ନାହିଁ। ବାପା ପ୍ରସନ୍ନ ବ୍ରାହ୍ମଣ ମୂର୍ତ୍ତି ଗିଆ ମାରି ଛୁଟି ଗିଆ ତୁଳସୀ ରଜବତୀ ମହାଦେବ ପାଇବେ କେମିତି ମୁକ୍ତି। ଗୋଟା ପଦ ଗାଉଛି ମୋ କଳି ଭାଗବତ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲେଖା। କଳା ଗଙ୍ଗା ଯମୁନା ସରସ୍ୱତୀ ଗଙ୍ଗା ଯମୁନା ସରସ୍ୱତୀ ଗଙ୍ଗା ଯମୁନା नारी रजवती हुए वर्षक नुहे मासक थे 12 मासरे 12 थर। नारी रजवती हुए मासक थे केते दिन 7 दिन। 7 दिन पर नारी शुद्ध हब 7 दिन पर नारी पवित्र हब। सप्तमे रम्यते नारी धर्म पुत्र अधिकार। जो दिन शुद्ध स्नान करे नारी 7 दिन पर झीटा गोटा पुरुष जदि से झील संगे से नारी संगे मिसे ता गर्भर जन्म हे पुण झील हे। भागवत कौन बाहरिया लिखी नारी संगम ऋतु मते केवल पुत्र जन्म अन्यथा सुख मते संगम कर कौन पई केवल पुत्र जन्म अर्थे। कहीं जगन्नाथ दास लिखि थाते नारी संगम ऋतु मते केवल पुत्र कन्या अर्थे। खाली नारी गर्भ कोन पुओ होउछती झियो हुनांती ता न लिखि जगन्नाथ दास कहि लिखले नारी संगम ऋतु मते केवल पुत्र जन्म अर्थे। अर्थ सही नारी संगम ऋतु मते वर्षक 12 थर तहिरु किछि उणा कर 7 दिन रे सुदर्शन कला बेले पुरुष जदि नारी सहित मिसे से नारी गर्भरु जन्म हबो खाली पुओ। तळे भागवत परिष्कार करिके लिखिले अन्यथा रति सुख मते रति पई सुख करना सुख शरीर पाइबा मृत्यु करना। तो मनुष्य बापा भागवत जहा लिखिला ता कला नारी संगम ऋतु मते ररु 4 की तळु काढिला तू तोरु 4 की काढिला ऊपर बसेला हर्षई मो मां माने अछती आपण को मां माने को कान को टिके कष्ट लागिबो। ऋतु मते छाड़िए पुरुष नारी संगम रीति मते पशु जहा करे मनुष्य ताहा आज्ञा कला। आमे जो योग्य पुओटिए योग्य झियोटी आमे पाऊ हे मु तो खोला खाइता तो देखौ कोन आपदा हस लागिला से योग्य पुआ मु योग्य भागरे बापा बोली मानिलानी झियो मां बोली मानिलानी। कारण ओ भाई पुराण को जानतु बापा मां गर्भरे श्रृंगार करी मां गर्भरे छुआ थिला बेले बापा मां जहा करंती बापा मां जहा कथोपकथन होंती बापा मां धर्म करंती पुण्य करंती निंदा करंती प्रशंसा करंती मां गर्भरे थिबा छुआ मां सबु सुने। जेमितिया कर्म मां करिबो जन्म हवा छुआटा सेमितिया बापा हो। ठीक ठीक सत्य ना मिछ पुराण को जीवा जुग नाम द्वापर संत पुटक युद्ध करबा पाई ए भगवान कृष्ण अर्जुन को धरि छाली गले विराट चक्र व्यूह निर्माण कला
କୃଷ୍ଣ ଅର୍ଜୁନକୁ ନେଇ ଯାଇଛନ୍ତି ବୋଲି ପଣ୍ଡିତ ଦ୍ରୋଣ ଶକୁନି ନିର୍ଦ୍ଦେଶନାରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସେ ବିହ ନାମ ହଉଛି ଚକ୍ର ବିହ। ଠିକ ଠିକ ଏ ଚକ୍ର ବିହରେ ମରିବ 14 ବର୍ଷର ପୁଅ ଅଭିମନ୍ୟୁ ଅର୍ଜୁନର ପୁଅ, ଯାହାର ବାପା କୃଷ୍ଣ, ଯାହାର ପୁଅ ଧନୁର୍ଧାରୀ, ଯାହାର ବାପା ହଉଛି ଅର୍ଜୁନ। ମାତୃଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନର୍ଜୟ, ଯାହାର ବାପା ହଉଛନ୍ତି ଧନର୍ଜୟ। ତୃତୀୟ ପାଣ୍ଡବ ଅର୍ଜୁନ, ଯାହାର ମାମୁଁ ହଉଛି ଭଗବାନ କୃଷ୍ଣ। ତା ଭଣଜା ମରିବ। ମା ଗର୍ଭରେ ଥିଲା ବେଳେ ସପ୍ତକ ଯୁଦ୍ଧକୁ ଗଲା ବେଳେ ଚକ୍ରବ୍ୟୁହକୁ ଛୁଇଁ ଧର୍ମରାଜ ଯୁଧିଷ୍ଠିର ମୁଣ୍ଡରେ ମୁଣ୍ଡ ହାତ ଦେଇ ତଳେ ବସିଲେ। କଣ ହବ? ଆଜି କାଳକୂଟ ଚକ୍ରବ୍ୟୁହ ନିର୍ମାଣ କରି ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରାହିତ ଅର୍ଜୁନ ରାହାନ୍ବିତ କୃଷ୍ଣ। ଆଜି ପାଣ୍ଡବ ବଂଶଟା ବୁଡ଼ିବାଟା ସମ୍ପୂର୍ଣ୍ଣ ସତ୍ୟ। କାନ୍ଦୁଥିଲା ବେଳେ ଜାମ୍ବବେଦୀ ଧନକୁ କାନ୍ଧରେ ପକେଇ ତୃତୀୟ ପାଣ୍ଡବ ଅର୍ଜୁନ ଧର୍ମରାଜ ଯୁଧିଷ୍ଠିର ବଡ଼ ବାପା ନିକଟରେ ବାପା କହିଲେ, ଜାମ୍ବବେଦୀ ଧନୁ କାନ୍ଧରେ ପକେଇ ତୃତୀୟ ପାଣ୍ଡବ ଅର୍ଜୁନର ପୁଅ ଅଭିମନ୍ୟୁ ପହଞ୍ଚିଲା। ଧୂଳି ପାଦ ଧୂଳି ମୁଣ୍ଡରେ ନେଇ ବଡ଼ ବାପା ଯୁଧିଷ୍ଠିରଙ୍କୁ ପଚାରିଲା, କହିଲା, ହେ ବଡ଼ ବାପା, କଣ ପାଇଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ସବୁ ଦୁର୍ଯ୍ୟୋଧନ କରି ସେ କାଳକୂଟ ଚକ୍ରବ୍ୟୁହ, ଏ ଚକ୍ରବ୍ୟୁହ ଭେଦ ଜାଣେ କୃଷ୍ଣ। ଏ ଚକ୍ରବ୍ୟୁହକୁ ଜାଣେ ତୃତୀୟ ପାଣ୍ଡବ ଅର୍ଜୁନ ତ ବାପା। ଆଜି ପାଣ୍ଡବ 4 ଜଣ ମରିବାଟା ସମ୍ପୂର୍ଣ୍ଣ ସତ୍ୟ। ହସେରା ଅଭିମନ୍ୟୁ କହିଲା, ନା ମରିବନି, ମୁଁ ଯିବି ଚକ୍ରବ୍ୟୁହ ଭେଦ କରିବି। ଯୁଧିଷ୍ଠିର କହିଲେ, ନାଇଁ, ତୋ ବାପା ନାହିଁ, ଚକ୍ରବ୍ୟୁହକୁ ଯଦି ତୁ ଯିବୁ ମରିବୁ, ତାହେଲେ ତୋ ବାପା ତୋ ମାମୁଁ ଆଇଲେ କହିବ, ହରେ ମୋ ପିଲାଟାକୁ ଜାଣି ଜାଣି ଚକ୍ରବ୍ୟୁହକୁ ପଠେଇ ଅର୍ଜୁନ ପୁଅ ଅଭିମନ୍ୟୁଟାକୁ ମାରିଦେଲ। ମନା କଲ ଅଭିମନ୍ୟୁ। ମୁଁ ସବୁ ଜାଣିଛି। ନା କେତେବେଳେ ଜାଣିଲୁ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପ୍ରଭାବ ଦେବି ଗର୍ଭେ ଥିଲେ ମୁଁ ଯେତେବେଳେ କହୁଥିଲେ ମୋ ପିତା ମା ସୁଭଦ୍ରା ମୋ ବାପା ଅର୍ଜୁନକୁ ଦିନେ ପଚାରିଲା, ଚକ୍ରବ୍ୟୁହଟା କଣ? ମୋ ବାପା ଅର୍ଜୁନ ମୋ ମାକୁ କହୁଥିଲା ଚକ୍ରବ୍ୟୁହ କଥା। କହିଲା ବେଳେ ମୋ ମା ଗର୍ଭରେ ମୋ ବାପା କହୁଛି, ମୋ ମା ଶୁଣୁଛି। ପଳା ଯିବା କଥା ଏখানে ଆନନ୍ଦେ ବାହା ଚେତାଇ ଚାହିଁରେ ବାହା ଅର୍ଜୁନ ମୋ ମାକୁ କହୁଲା ବେଳେ ମୋ ମା ଶୁଣିଲା। ମୋ ବାପା କହିଲା, ଗର୍ଭରେ ଥାଇକି ମୁଁ ସବୁ ଶୁଣିବି, ଭିତରକୁ ପଳେଇବି। କିନ୍ତୁ ଆସିବା କଥା ମୋ ବାପା କହିଲା ବେଳକୁ ମୋ ମା ସୁଭଦ୍ରା ଶୋଇ ପଡ଼ିଥିଲା। ଫେରିବା କଥାଟା ମୁଁ ଜାଣିଲି। ପାଖରେ ଛିଡ଼ା ହେଇଥିଲା ଦ୍ୱିତୀୟ ପାଣ୍ଡବ ଭୀମ କେଶରୀ ଉଦୟନାଥ ରଥ ପାଟି କରିନି। ବାପୁରେ ହୁକି ଭାବୁରେ ପୁଛେ ତୋର ମୁଁ ଚଳି ଆଜିର କବି କହିବେ ନବ
ପାଣ୍ଡବ ଅର୍ଜୁନ କଣ ଆଜ୍ଞା ମୁଁ ପ୍ରଶ୍ନର ଉତ୍ତର ପାଇଁ କେତେ କଥା ଯୋଗାଡ଼ କରୁଛି ଆଉ ଆପଣ ବସିକି ସେଠି ପାଟି କଲେ କିଛି ଉତ୍ତର ପାଇପାରିବେ ଗାୟକ କେଶର ଉଦୟନାଥ ରଥ ଶର୍ମା କହିଲେ ବାପୁରେ ଆଉ କି ଭାବୁରେ କିଏ କହିଲା ଦ୍ୱିତୀୟ ପାଣ୍ଡବ ଭୀମ ହେ ବାବୁ ଅଭି ତୁ ଯଦି ମା ଗର୍ଭରେ ଶୁଣିଛୁ ସବୁ ଚକ୍ର ବିହ ଭିତରକୁ ପଶିଯିବୁ ଯାଇପାରିବୁ ତୋ ପଛରେ ତ ବଡ ବାପା ଭୀମ ଅଛି ପଶିଲା କିନ୍ତୁ ଗଲାହାରି କିନ୍ତୁ ଭୀମ ପଡିତେ ଆଉ ରକ୍ଷା କରିପାରିଲାନି ଅଭୟ କହିବାର କାରଣ କହିବାର ଉଦ୍ଦେଶ୍ୟ ମା ଗର୍ଭରେ ଛୁଆ ମା ଯେତିକି ବସିଛ ମନେ ରଖ ମା ଗର୍ଭରେ ଛୁଆ ଥିଲା ବେଳେ ବାପା ମା ଯଦି ଭଲ କଥା ହୁଅନ୍ତି ଏ ଛୁଆ ତାହା ଗ୍ରହଣ করে ପ୍ରଭାବ ଛୁଆ ପ୍ରତି ମା ଗର୍ଭରେ ଥିଲା ବେଳେ ଛୁଆ ଯଦି ବାପା ଯଦି ମନ୍ଦ ବା ମନ୍ଦ କଥା ଚିନ୍ତା କରନ୍ତି ପ୍ରଭାବ ପଡିବ ଛୁଆ ଉପରେ ସେତେବେଳେ ପୁରାଣକୁ ଯାଆନ୍ତୁ ଆପଣ ଆମ ଶାସ୍ତ୍ର କହେ ଆମ ଧର୍ମ କହେ ଗର୍ଭବତୀ ଥିବା ନାରୀ ଯୋଉ ଘରେ ଶୁଏ ସେ ଘରେ ଦେବାଦେବୀଙ୍କର ଫଟୋକୁ ଆଙ୍କନ୍ତି କାହିଁକି ବା କୃଷ୍ଣ ରୂପକୁ ଦେଖେ ଦେବୀ ରୂପକୁ ଦେଖେ ଯୋଉ ରୂପକୁ ଦେଖି ଯୋଉ ଭାବକୁ ଦେଖି ଆଉ ଗର୍ଭବତୀ ଥିବା ନାରୀ ମାନଙ୍କ ନିକଟରେ ପୁରାଣ ଆଗରୁ ଆମକୁ ଶିଖେଇଛି ଶାସ୍ତ୍ର ଆମକୁ ଆଗରୁ ଶିଖେଇଛି ଗର୍ଭରେ ଥିବା ଛୁଆ ଥିଲା ବେଳେ ଗର୍ଭବତୀ ନାରୀ କି ରାମ କଥା କହ କୃଷ୍ଣ କଥା କହ ଗୋବିନ୍ଦ କଥା କହ ଭଗବାନଙ୍କର କଥା କହ ଭଗବାନଙ୍କର କଥା ଯଦି କହିବ ତାହେଲେ ଯୋଉ ଛୁଆ ଜନ୍ମ ନବ ଭଗବାନଙ୍କର ଅଂଶ ନେଇକି ସେ ଜନ୍ମ ନବ ଆଜି କିନ୍ତୁ ସେଇଟା ହବ ବାହାଘର ଯେମିତି ସରିଯିବ ବାହାଘର ଯେମିତି ସରିଯିବ ଯୋଉଦିନ ଚତୁର୍ଥୀ ହନିମୁନ କରିବା ଯିବା ପୂର୍ବରୁ ଚତୁର୍ଥୀରେ ଏଲଇଡି ବଡ ଟିଭିଟିଏ ଉଠା ହେଇଥିବ ସ୍ତ୍ରୀ ଡାକିବ କହିବ ହେ ଏଇଟା କଣ ନା ଏଲଇଡି ଟିଭି ନା ଗୋଟେ ସେକ୍ସ ଭିଡିଓ ଦେଖଉନ ସ୍ତ୍ରୀ କୁ ସମ୍ମାନ ଦେଇ ଆଜ୍ଞା ଇଏ ରିମୋଟ ମାଇଲା ଆଜ୍ଞା ଲେଖା ହେଲା ଯାହା ଚିପିବ ତାହା ବାହାରିବ ଲେଖା ହେଲା ପଡିతే ଆଜ୍ଞା ଯାହା ଚିପିଲେ ତାହା ବାହାରିଲା ଗୋଟେ ଚଳଚ୍ଚିତ୍ର ଏ ଚଳଚ୍ଚିତ୍ରରେ ରାଇମୋହନ କେମିତି ମଦ ପିଉଛି ରାଇମୋହନ କେମିତି ଭୁଜାଲି ପେଲୁଛି ये मधुसजा राति रे स्त्री स्वामी आज्ञा ये दृश्य को देखी स्वामी स्त्री मिलन होला बेले जो छुआटा जन्म हो सेटा केमितिया छुआ जन्म हो राई मन जेमिति मद पिउची राई मन मद जेमिति पिउची ओनानी जेमिति खंडा पडुची जन्म होला बेले से छुआ जते बेले टिके हेतु पाइबो बुप्पा को सिए भुजाली देखैबनी बुप्पा जते मना करिवो सिए बाहर को जाकी मद पिबनी मद पिबो किए जेमिति का कर्म सेमिति का फल कहिबार उद्देश्य कहिबार आपण मान करो जगत गुरु ठाकुर भैर सुंदर कहिले गंगा जमुना सरस्वती तिनी हेले रजवती नारीटिए रजवती हला बेले 7 दिन जो दिन मासर 7 दिन पूर्ण हुए से दिन स्नान कले से पवित्र हुए से शुद्ध हुए उथरे जल रे जो जल रे शुद्ध हुए गंगा पुण्य जदि सिए रजवती हला मुक्ति पाइबो केमिति शुद्ध होबो केमिति जमुना से नारी जदि रजवती हला जिए मुक्ति हमको करे सिए उद्धार पाइबो केमिति सरस्वती जो जल रे स्नान करे मुक्ति पाऊ सिए जदि रजवती हला तले मुक्ति पाइबो केमिति बड़ा श्लोक गाई ब्राह्मण मूर्ति क्या मारी छुट्टी क्या तुलसी रजवती शिव पूजा पाइबे केमिति बड़ा श्लोक गाउची आज्ञा को जागा रे पढिते पाप न थाए
ସଦାବେଳେ ପୁଣ୍ୟ ଥାଏ ବିହାଲାଲ କର୍ମକାଣ୍ଡ ପୁରୋହିତ କର୍ମକାଣ୍ଡ ପଦ୍ଧତି ଏଠି ବ୍ରାହ୍ମଣ ବସେଇ କିଏ ଥିବେ ଯଦି ସେ ବହି ଦେଖିଥିବେ ଯୋଉ ବହିରେ ଗୋଟା ପୁଅ ସାଙ୍ଗରେ ଗୋଟେ ଝିଅର ହାତ ଗଣ୍ଠି ପଡେ ଯୋଉ ବହିରେ ମୂଷା ଧର୍ମକୁ ସାକ୍ଷୀ ରଖି ସାରା ଜୀବନ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥାଏ ସେଇ ବହିରେ ଲେଖା ହେଇଛି ସେଇ ଶ୍ଲୋକ କୋଉ ଜାଗାରେ ଆଜ୍ଞା ଶୁଦ୍ଧ କୋଉ ଜାଗାରେ ଅଶୁଦ୍ଧ ବାଲା କହୁଥିଲେ କହିଲେ ବ୍ରାହ୍ମଣ କୁଆଡେ ବେଲ ଗଛରୁ ବେଲ ପତ୍ର ବେଲ ଲକ୍ଷ୍ମୀ ବେଲୁଅ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ମାତଙ୍ଗେ ତୁରଗେ ବୃଷେତ ଶ୍ଲୋକ ତ ସମ୍ପୂର୍ଣ୍ଣ ଭୁଲ କୋଉଠୁ ତମେ ପାଇଛ ଆଠୁ ଏ ଶ୍ଲୋକଟା ସମ୍ପୂର୍ଣ୍ଣ ଭୁଲ ଶୁଣ ଲକ୍ଷ୍ମୀ ପଦ୍ମ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ମାତଙ୍ଗେ ତୁରଗେ ବୃଷେତ ଧବଳେ ଛତ୍ରେ ଧ୍ୱଜେ ଚାମରେ ଦାମ୍ପତ୍ୟ ଜୀବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ଏତେ ସ୍ଥାନେ ବିରାଜିତା ଗୁଣମୟୀ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ବହି ଦେଖିକି ସିନା ମଲାଟ ଦେଖୁନ ବହି ଦେଖିକି ସିନା ପାଲା ବାଲା ହେଲେ ହବ କୋଉଠୁ ଟିପିକି ଦି ଧାଡି ଶ୍ଲୋକ ଆଣିକି କଣ ପାଲା ବାଲା ହବ ନାଇଁ ପାଲା ବାଲା ତଥାପି ତମେ ଭଲ ପାଲା ବାଲା ତମେ ଭଲ ପାଲା କରୁଛ ତମଠି ବହୁତ ଫୁଲମାଳ ଦିଆ ହଉଛି ମତେ ବହୁତ ଟଙ୍କା ବି ଲାଗୁଛି ଆଉ ତମେ ଛାତି ଫୁଲେକି ବଡ ପାଲା ବୋଲି ଛାତିରେ ହାତ ବାଡିଲେ ନାଇଁ ବଡ ପାଟିରେ ବାପା କହିଲେ ପାଲା ହବନି ପାଲାକୁ ଆମେ ବୁଝିବା ପାଲା ହଉଛି ଶିକ୍ଷା ପାଲା ହଉଛି ସଂସ୍କୃତି ପାଲା ହଉଛି ପରମ୍ପରା କାହିଁକି କଥା କହିଲି ଗଙ୍ଗା ଯମୁନା ସରସ୍ୱତୀ ତିନି ହେଲେ ରଜବତୀ ପୁଣ୍ୟ ହୁଅନ୍ତି କେତେବେଳେ ବିହାଲାଲ କର୍ମବିତା ଶ୍ଲୋକଟିଏ କଲା ମରୁଥା ମଠିକା ବାଳା ମହାନଦୀ ପଥକ ଧାନ୍ୟ ହେବା ବିପ୍ର ସଦା ସୂଚି ମରୁତ ଗୋଟେ ପବନ ଧରି ନିଅନ୍ତୁ ବାପା ମୁଁ ଏଠି ଠିଆ ହେଇଛି ମରୁତ ଗୋଟେ ପବନ ମୋ ପାଖରେ ଗୋଟେ ଚଣ୍ଡାଳ ଛିଡା ହେଇଛି ମୁଁ ଗୋଟେ ବ୍ରାହ୍ମଣ ପିଲା ମୋ ପାଖରେ ଗୋଟେ ଚଣ୍ଡାଳ ଛିଡା ହେଇଛି ଚଣ୍ଡାଳ କାହାକୁ କୁହନ୍ତି କାଲି କହୁଥିଲି ବ୍ରାହ୍ମଣ ପାଦ ସେବା କରି ଶୂଦ୍ର ହୋଇଲେ ସ୍ୱଚ୍ଛାଚାରୀ ଜାତି ତିଆରି କରିନା ଆମେ ଏ ମଣିଷ ତିଆରି କରିଛି ଜାତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯାହାକୁ ଶୂଦ୍ର କହିବା ତାକୁ କହିବା ଆମେ ଚଣ୍ଡାଳ ମୁଁ ବ୍ରାହ୍ମଣଟା ଠିଆ ହେଲା ବେଳେ ମୋ ପାଖରେ ଠିଆ ହେଇଛି ଗୋଟେ ଚଣ୍ଡାଳ ଯୋଉ ପାଖେ ଚଣ୍ଡାଳ ଠିଆ ହେଇଛି ସେଇ ପାଖରୁ ପବନ ବହିଲା ଚଣ୍ଡାଳ ଧରେ ବାଜି ମୁଁ ବ୍ରାହ୍ମଣ ମୋ ଧରେ ବାଜିଲା ବେଳେ ମୁଁ କହିବି ତୁ ଚଣ୍ଡାଳ ଧରେ ବାଜିକି ମୋ ଧରେ ବାଜିଛୁ ମୁଁ ଛୁଆ ହେବି ହେବି ପବନରେ ଛୁଆ ନଥାଏ ଆଉ କୋଉଥିରେ ମକ୍ଷିକା ମାଛି ମାଛି ବସୁଛି ବିଷ୍ଠାରେ ମାଛି ବସୁଛି ଖାଇବା ଖାଦ୍ୟରେ ବିଷ୍ଠାରେ ବସିବା ମାଛି ଆମ ଖାଇବା ଖାଦ୍ୟରେ ବସିଲା ଆମେ ଖାଇବା ଖାଦ୍ୟ ବାପା ଫୋପାଡୁଛେ ବିଷ୍ଠାରେ ବସିବା ମାଛି ଆମ ଖାଇବା ଖାଦ୍ୟରେ ବସିଲେ ମଧ୍ୟ ସେ ଖାଇବା ଖାଦ୍ୟ ଆମେ ଫୋପାଡୁ ନାହିଁ ଏ ମାଛିଟି ଛୁଆ ନଥାଏ ନାଇଁ ନାଇଁ ମରୁତ ମକ୍ଷିକା ବାଳା ବାଳା ବେଳେ କଣ ବୁଝୁଛୁ ছোট পিলা ছোট পিলা ছোট পিলাঠি ছুয়া নথায় কথারে কহନ୍ତି শিব তুଣ୍ଡে বালক শিব মুଣ୍ଡে ছুয়া তুଣ୍ଡে বালক তুଣ୍ଡে শিব মুଣ୍ଡের দবা বালক তুଣ୍ଡের দবা নাই ছোট পিলাঠি ছুয়া নথায় মরুতা মক্ষিকা বালা দেব দেবতা মন্দির রাধাকৃষ্ণଙ୍କର ମନ୍ଦିର ଶିବ ମନ୍ଦିର ଦୁର୍ଗା ମନ୍ଦିର ବିଷ୍ଣୁ ମନ୍ଦିର କୋଉ ମନ୍ଦିରର କୋଉ ଦେବାଦେବୀ କହୁଛି ତୁ ବ୍ରାହ୍ମଣ ମତେ ପୂଜା କରେ ଚଣ୍ଡାଳ ମତେ ପୂଜା କରନା ନା ଦେବତା ମନ୍ଦିରରେ ବାପା ଛୁଆ ନଥାଏ ଅଗ୍ନି କୋଉଠି ଛୁଆ ନାହିଁ ଅଗ୍ନି ଭାଗବତ ଯାହାକୁ କହିଲା ଅଗ୍ନି ଦେଶନେ ସର୍ପ ଖାଇ ବିଚାରେ ଦୋଷ ଗୁଣ ନାହିଁ ଓହୋ କଣ କଣ ତୁମେ କାହିଁକି କଥା ହଉଛ କାଲି ଆମେ ଦି ଦଳ ଯାକ ପାଲା ବାଲା ଆଜି ରାତି ପାଲା ସରିଲା ପରେ ଆଉ କଣ ରହିବୁ ଆମେ ରହିବୁ
ଏ ମଞ୍ଚ ରହିବନି କି ସକାଳେ ପରେ ଆମେ ଗାଁକୁ ଆମର ଗଲାବେଳେ ମୁଁ ଯିବି ବଡମ୍ବା ସିଏ ଯିବେ ଜୋରନ୍ଦା ଆମେ ଦି ଜଣ ପାନାବାଲା ଗାଁକୁ ଗଲା ପରେ ତମେ ବସିକି ମଉସା ବାପା କଥା ହବ ଦିଟା ଯାକ ପାନାବାଲା କେହି ଦିଆ ପାରା କରୁଥିଲେ ଏବେ ଏଠି କଥା ହବ ଅଗ୍ନି ଦେଶରେ ସ୍ୱର୍ଗ ଖାଇ ବିଚାରେ ଦୋଷ ଗୁଣ ନାହିଁ ନିଆଁରେ କଞ୍ଚା ପକା ଓଦା ପକା ବିଷ୍ଠା ପକା ଅମୃତ ପକା ସିଏ କହିବ ଏ ବିଷ୍ଠା ପକେଇଲି ବୋଲି ମୁଁ ଖାଇବିନି ଅଳିଆ ଆବର୍ଜନା ପକେଇଲ ବୋଲି ଖାଇବିନି ଦି ଦଳ ପାଲାବାଲା ଖାଇଥିବା ବାସନ ପଡେଇକି ପକେଇଲ ମୁଁ ପଡିବିନି ତାଠି ଛୁଆ ନଥାଏ ଦେବ ରାତ୍ରିନୀ ମହାନଦୀ ଗଣୁଥା ତୁ ଗଣି ପାରିବୁ ମୋର ଡଇଁ ଭଲ ନାଇଁ ତୋର ବଡ ଅଭ୍ୟାସ ତ ନାଇଁ ତୁ କଣ କରିବୁ ନାଇଁ ଆମେ ଗଲାନି ଖାଇବା କି ଆଉ ଦେବରାଗିନୀ ମହାନଦୀ ନଦୀରେ ନି ଛୁଆ ନଥାଏ ନଦୀରେ ଆଜ୍ଞା ଡଙ୍ଗାରେ ଯେତେବେଳେ ଆମେ ପାରି ହଉ ଡଙ୍ଗାରେ ଆଜ୍ଞା ବ୍ରାହ୍ମଣ ବଇଥାଉ ଚଣ୍ଡାଳ ବଇଥାଉ ହାଡି ବଇଥାଉ କ୍ଷତ୍ରିୟ ବଇଥାଉ ପାଣ ବଇଥାଉ ଓ ବ୍ରାହ୍ମଣ କହିବ ଇଏ ଡଙ୍ଗାରେ ପାଣଟା ବଇଛି ହାଡିଟା ବଇଛି ମୁଁ ଛୁଆ ହେବି ପେଲି ଦବ କହେ